ଆମ ଚୁଲା ତିଆରି କରିବ ବୋଲି ସମସ୍ତେ ହେଲେ ଏବେ ଯାଏଁ ତିଆରି କରିପାରୁନାହାନ୍ତି। ହେଇଗଲା ବାଘମାଠୁ ଡାହାଣ ପଟେ ଆସିବେ, ଆସିକି ସିଧା ପଛରେ ଗୋବିନ୍ଦପୁର ଷ୍ଟାଣ୍ଡ जोड़िए स्टॉपेज पर जोड़िए स्टॉपेज पर गोविंदपुर स्टैंड पड़ियो सीधा गोविंदपुर स्टैंड जोड़िए स्टॉपेज पर पंडा खाली पछे पंडाळम पंडाळम माने तोंडाळे रे पछली पंडाळम कहले पंडाळम पंडाळम नो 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 सारू कर କଣ ପାଇଁ ତ ହସିବାର କାରଣଟା କଣ କଣ? ସେଟା କାରଣ ଯେ ଖାଇବା ପାଇଁ ହବ ଖୁସି ଆସନ୍ତି ହବ ଏମିତି କିଛି ବହୁତ କିଛି ମାମାଙ୍କର ଜନ୍ମଦିନଟା ଆଜି ଗୋଟେ କିଛି କିଛି ହବ ନା ସେ ତ ଡାଇଲେକ୍ଟ ଆଉରାଇତା ଆଜି ଫେମସ୍ ହେଇଯାଇଛି। ओडिशा भास्कर तस्कर न्यूज प्रतिदिन टीवी ମୋର ବଡ଼ ନାଁଟା ଜାଗା ହବ ନା ସେଥିପାଇଁ ସର୍ଟ କରିକି ହିଷ୍ଟ୍ରି ଲେଖା ଆରେ କୃଷ୍ଣା 24 ଲଗେଇଲୁ। ବର୍ତ୍ତମାନ ଆମେ ଭାଲୁ ପାଣି ଆଣିବାକୁ ଆମେ ଯାଉଛୁ ଖାଦ୍ୟପାନ ଜଳପାନ ଆବଶ୍ୟକ ତ ସେଥିପାଇଁ କାଳୁ ଭାଇଙ୍କ ପୋଖରୀକି ଯାଉଛୁ। ପୋଖରୀ ନ काळू भाई पोखरी कोन एटा काळू भाई खोलिथिला ଖୋଳିଥିବ ସେତେବେଳେ ନାଇଁ ଆକ୍ଚୁଆଲି ସେତେବେଳେ ଜଙ୍ଗଲ ନଥିଲା। नो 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 ଭଲ ହେଲି ରେଷ୍ଟୁରାଣ୍ଟ ବହୁତ ସେଇଟା ତ ମଣିଷର ନୀତିଦିନିଆ କର୍ତ୍ତବ୍ୟ ସେ କରିବ। ଆଜ୍ଞା ଭାଇ ବୋଧେ ଠୁଙ୍କା ଲଗେଇଲେ ତ ବଢିଆ ଲାଗିବ ରେ ଭାଇ। ଆମେ ଆମର କରିଚାଲୁଛୁ ଆମେ କାଇଁ ବନ୍ଦ କରିବା। ଭାଉଜ ତମେ ଆସିଲନି କାହାକୁ ମତ କରୁଛୁ କି? चलो हैप्पी बर्थडे राजा बाबू ओडिया ଚାଚା ବାବୁର କଣ କଳା ହେଇଯାଇଛି। देसी टैलेंट सब जिनसडा जी बाबा शुभ मत खुआ मालमली हैप्पी बर्थडे ମାଲମଲି କି କଷ୍ଟ ହେଲା ତାକୁ। बड़ा କିଛି ସିଏ ଅଧେ ଭାଇ ସେ ଛୋଟ ପାଇବନି ଭାଇ ଆଉ ଟିକେ ବଡ ପିସ୍ ଟା। ମତେ ଟିକେ ପାଣି ଟିକେ ତାପରେ ଗୋଟେ ଗୋଟେ ବାଇଟ୍ ନବା ପାଣି ନବା ମୁଁ ଜଳୁନି ରେ ସେମିତି ଲାଗେ। ଆସ ଆସ Happy birthday to you, happy birthday to you, happy birthday to you. ଭିଡ଼ିଓ କରୁଛୁ ବହୁତ ବଡ଼ ପ୍ରଶଂସା ମାମାଙ୍କର। ଜୟ ଜଗନ୍ନାଥ। ଆଜି ଗୋଟେ ଆମମାନଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ। ଆଜି ତ ପ୍ରଥମ ଥିଲା ମୋର ଜନ୍ମଦିନ, ମାନେ ଆଉ ଗୋଟେ ବର୍ଷ ମୁଁ ବୁଢ଼ା ହେଇଗଲି, କିନ୍ତୁ ତା ସହିତ ଆଜିଠୁ ଗୋଟେ ବଢ଼ିଆ ନିୟମ ଆମର ଲାଗୁ ହେଲା। ଆମର ଯେଉଁ ଟିମ୍ ଅଛି, ଆମର ଯେଉଁ ମାନେ ଏ ଯେଉଁ ପରିବାରଟି ଅଛି, ଗୋଟେ ଛୋଟ ମୋଟ ପରିବାର, ପରିବାରରେ 5ଟି ଚ୍ୟାନେଲ୍ ସାମିଲ ଅଛି। ଛୋଟିଆ ପରିବାରଟେ। ମୁଁ ଗୋଟେ ପରିବାର ସହିତ ଆମ ପରିବାର ସବୁ ସଦସ୍ୟମାନେ ଯେଉଁ ଅଛନ୍ତି, ବଡ଼ ଭାଇ ଅଛନ୍ତି, ସାଙ୍ଗ ଅଛନ୍ତି, ଭଣଜା ଅଛନ୍ତି, ସାନ ଭାଇ ଅଛନ୍ତି, ସମସ୍ତେ ଗୋଟେ ପରିଚିତ। ଇଏ ହେଉଛନ୍ତି ଆମର, ଆପଣମାନେ ଦେଖିଥିବେ ସାଇ ଶୁଭମ ଏଣ୍ଟରଟେନମେଣ୍ଟ, ଯେଉଁଥିରେ କି ଓଡ଼ିଶାର ଲୋକକଳା ସଂସ୍କୃତି, ଯେଉଁ ପୁରାତନ କଳା ଯେଉଁଟା ଅଛି, ଯେମିତିକି ରାମ ନାଟକ, ରାମାୟଣ, ମହାଭାରତ, ଆପଣମାନେ ସବୁବେଳେ ଦେଖିଛୁ ଗୋଟେ ଚ୍ୟାନେଲ୍ ଥିବ ସାଇ ଶୁଭମ ପ୍ରଡକ୍ସନ୍, ଯେଉଁଥିରେ କି ଭଲ ଭଲ କି ସୀତା ରାମ ରାମାୟଣ ଚରିତ୍ର ସେ ଯେଉଁ ଅଭିନୟ କରିଛନ୍ତି, ସେମାନେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଇଣ୍ଟରଭ୍ୟୁ ବା ଗୋଟେ ଗୋଟେ ବାଇଟ୍ ପଡ଼ିଥାଏ, ଗୋଟେ ଗୋଟେ ଏପିସୋଡ଼ ହେଇଥାଏ। ଇଏ ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି ଅଭଦ୍ର ଭଦ୍ର ବ୍ୟକ୍ତି ଅଭଦ୍ର ଜମା କେବେ ଆଜି ଭଲ ଥିଲା। ଇଏ ହେଉଛନ୍ତି ସେଇ ସୌଭାଗ୍ୟ ଘଡ଼େଇ, ଯାହାକୁ ଆପଣମାନେ ଦେଖିଛନ୍ତି, ଯିଏ ପ୍ରେଜେଣ୍ଟ କରନ୍ତି, ହୋଷ୍ଟ ବା ଆଙ୍କରିଂ କରନ୍ତି ପ୍ରତ୍ୟେକ ଗୋଟେ ଏପିସୋଡ଼। ଆଉ ଅଲରେଡ଼ି ସାଇ ଶୁଭମ ପ୍ରଡକ୍ସନର ସିଲଭର ପ୍ଲେ ବଟନ୍ ବି ଆଜି ଏଠି ଥୁଆ ହେଇଛି। ତ
तो बर्तमान आज साई शिवम प्रोडक्शन 100K सब्सक्राइबर ऑलरेडी हो सारी तो से खुशी रे गोटे खुशी नुह खुशी 5-6टी सबटा भद्र व्यक्ति के देखो ध्यान से देखो ये होचन से अभद्र व्यक्ति जे कि राति अधिया आउ किछि कहबेनी कबडे को ता पाखर अछन मोर भणजा चंदू प्राय देखिथिबे आपुलानर काठगला वीडियो देखिथिबे जोथरे कि सहज होइछ मु जतलो कहछ अरे पेला पेला कर सरे मोरा चेंगो बोले केत थरे से भणजा हमर टीम रो ता पाखर छ मोर आउ जण भणजा आपण माने रिसेंट देखिथिबे छाड़ खाई वीडियो छाड़ खाई पार्ट जो कि मटन किलो 1500 टका 3 किलो मटन पाउनी मालमली चैनल प्रोड्यूसर तो आम कह भूल ये समस्त आम परिवार सदस्य अच्छे सी भी आम गोटे परिवार मालमली चैनल अलरेडी गोटे केक भी थुआई अलरेडी ये भी आज सेलिब्रेशन हम यहाँ कौ खुशी से भी कहीदे 10K सब्सक्राइबर आपण मानक भल पाइबा आशा करूँ आप भल पाए सब था बहुत मात्रा आम सब चेष्टा करूँ प्रत्येक वीडियो किसी न किसी कमेडी किसी सोशल मेसेज देवा यहाँ सब जारी रहा आपण मैंने भल पाइबा ता सहित आम गोटे बढ़िया कुनी कलाकार अच्छी सी पूरा धूर्त माने बापा 14 क्लास बापा पिता के काट ये हूँ आम शुभ टोटाली देख टाटू कर घाटी दे जाक अच्छे आम बबलू बबलू को आप भल जानते ये छड़े खाली केवल फोन हाल धन कौन खाइच कौन पीच कौन पिंधिच सी खाली से रही सेपटे से झील कहले तो बहुत खाया पिंधि कहीं सेलिब्रेशन से तो कमेटी रहे नहीं तार सहित देसी टैलेंट ये देसी टैलेंट जो केक रखा है यार जो अभद्र व्यक्ति जनक मुझे कहते टिके प्रभु एवं भद्रक ये भद्र व्यक्ति जनक होकर प्रोड्यूसर नुह ये आम फैमिली मेम्बर आम फैमिली ये आउ गोटे चैनल ता पाखक रही आमर राकेश बाबू खाली विटामिन अभाव लोकटा टे मोटा हो ना आउ सब ठीक ठाक अच्छी मुझे कहती तुम डेली 2-4 लगे बियर पिओ जमा से भूल कर खराब जिन राजा बाबू ओडिया चैनल नुआ चैनल किंतु नुआ चैनल जो 2टा वीडियो पड़ी आपण मैंने बहुत सारा भल पाए आमको देखते प्रथम वीडियो पड़ता पट्टीमारा पट्टनायक गोटे इंश्योरेंस एजेंट पड़ता सेकेंड वीडियो पड़ता मांडू जगिची दांड दुआर आउ कि से वीडियो आप बहुत सारा भल पाए देखते तो आगामी दिन जहाँ भी वीडियो आशा रखुच्छे आप भल पाए देवे ता पाखक अच्छा कह पड़े चार भाव कह पड़े बड़ भाई आप आम सिने जगतर आम ओडिया इंडस्ट्री बहुत पुराना और जड़े वेटेरान लिजेंड कहले भूल हेनी मणि भाई को आप रेडियो जमान आप शुणी आसुँचे मोर सेन्स ना बोली नॉनसेंस मणि जोटा आप 104 FM शुणी आस बहुत सारा चुटकुला से आप शुणे बहुत आगुरी आप हसी हसी आस किसी छोट छुआटी तो से नॉनसेंस मणि चैनल भी गोटे केक आसी बढ़िया सुंदर केक सॉरी सहित मो धर्म जी अच्छी आज तो माहौल बहुत सुंदर लगुच ये फास्ट कह भाई जी मोर गुरुदेव जी अच्छा मुझे शिष्य जो बासुआ बल तो कहते से भाई फास्ट जन्मदिन आज भाई को से कंग्रेचुलेसन ता सहित मुझे खुशी लगे मणि भाई आम भी आम जे राजा बाबू अच्छा सुकांत बाबू अच्छा समस्ते ऑल टीम मेंबर्स प्राय अच्छा आ बहुत खुशी लगे एत 5टा केक थोड़ी कि कहीं बोधे कर फास्ट टाइम गोटे सहित बेसी खुशी लगे मोर जोड़े चैनल चलती गोटे हूँ साई शिवम प्रोडक्शन जोटा कि आप देखले प्ले बटन आसे 100K सब्सक्राइबर आम सक्सेसफुल होता सहित आउ गोटे चैनल अच्छे देसी टैलेंट सेटा अच्छे कॉमेडी चैनल आपण मैंने एमती आपको भल पाइबा दिंतु आम केमती पाँच पाँच आगे जावाई भल पाइबा नित्याନ୍ତ आवश्यक निहाती आम चैनल को सब्सक्राइब कर लाइक कर शेयर चंदू नमस्कार मुझे चंदू मालमुलीर चेंक आ मु कौन कहबी मो भाई तो सब कहीदेला है आते बड़ बड़ कलाकार आगे मुझे बहुत छोट मुझे बेसी किसी कहीपरि आज 5टा चैनल ये मिसिक रही मैंने मतलब बहुत खुशी भाई मुझे किसी कहीपरि कौन कही कह मालमली चैनल आज जो जगह आसी जो रही सबुतर अवदान है मामा हाथ बहुत परिश्रम कर कह जाए लोक पैसा किणा जाए मामा कि पैसा किणी खाली मामा को जब टिके स्नेह देदेवे मामा हृदय आदि बड़ कर ये दुनिया आज्ञा भल पाइबार पैसार महत्व केवे न ये कहबी कि आज देखते आज्ञा 5टी चैनल आम परिवार आशा करी भगवान पाखे
ଆଉ ଏଇ ପରିବାରଟା କାଳୁ ଭାଇ ଏ ସିଟ୍ ଯେମିତି ଆଗକୁ ପଡ଼ିବ ପ୍ରତ୍ୟେକ କେକ୍ ଜାଗାରେ ଗୋଟେ ଗୋଟେ ବଟନ୍ ଥିବ ସିଲ୍ଭର ବଟନ୍। ଏଇଟା ମୁଁ ଚାହୁଁଛି ଆପଣମାନେ ଭଲ ପାଇବା ଦିଅନ୍ତୁ ପ୍ରତ୍ୟେକ ଚ୍ୟାନେଲକୁ, ସେତିକି ମୋର ଆଶୀର୍ବାଦ। ମୁଁ ଆମକୁ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ତାପରେ ଯେ ଆମର ଅଛନ୍ତି ସାନ ଭାଇ ରାକେଶ, ନମସ୍କାର। ବେଶୀ କିଛି କହିବିନି, ଯାହା ବି ମୋର ଏବେ ତ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ତ ଯାହା ବି ମୋର ଅବଦାନ ଅଛି ଭାଇ ମୋର ସବୁ କିଛି, ଯାହା ଭାଇ କରିବେ ସେ ଚ୍ୟାନେଲ ଆଉ ପ୍ରଥମ ହେଲା ଭାଇର ଆଜି ପ୍ରଥମ ଜନ୍ମ, ଚ୍ୟାନେଲ ନାଁଟା ମେନସନ୍ କରନ୍ତୁ। ରାଜା ବାବୁ ଓଡ଼ିଆ। ତାପରେ ଯିବା ଆମର ବରିଷ୍ଠ ବ୍ୟକ୍ତି ସିନିୟର ସିଟିଜେନ୍, ଭତ୍ତା ପାଇନାହାନ୍ତି, ପାଇବେ। କଳାକାର ଭତ୍ତା ମଣି ଭାଇ ଅଛି, ମଣି ଭାଇଙ୍କ ଆଗରେ ମୁଁ ତ କହିପାରେନି କିଛି, ତେଣୁକି ଭାଇ ଯାହା କହିବେ ଆଉ ଶୁଣିବ ଆଉ। ବେଶୀ ବଡ଼ କଥା ହେଉଛି ଯେ ଆଜି ହେଉଛି ମୋ ତରଫରୁ ଶୁଭକାମନା। ଯେଉଁ କୁହନ୍ତି ବର୍ଷେ ସରିଗଲା ନୁହଁ, ବର୍ଷେ ବଢ଼ିଗଲା। କାରଣ ସମସ୍ତଙ୍କୁ ଭଲ ପାଇବା ରହିଲେ ମଣିଷ ବଢ଼ି ବଢ଼ି ଚାଲେ। ବାକି ରେଡ଼ିଓରେ ହସଉଥିଲି, ଟିଭିରେ ହସେଇଲି, ସିନେମାରେ ହସେଇଲି, ତ ଯେତେବେଳେ ମନ କଲି ୟୁଟ୍ୟୁବରେ ହସିବା ପାଇଁ ମୋତେ ପ୍ରଥମେ ପୂର୍ଣ୍ଣବାବୁଙ୍କ ସହିତ ଦେଖା ହେଇଥିଲା। ଆଉ ପୂର୍ଣ୍ଣବାବୁ କହିଲେ ଭାଇ କରିବା, ଡିରେକ୍ଟର ସିଏ, ସ୍କ୍ରିପ୍ଟ ରାଇଟର ମୁଁ। ଆଉ ଯାହା ବି କିଛି ଚାଲିଛି ଭଗବାନ ଦାରୁ ପ୍ରଥମ ଦିନରୁ ହିଁ 100K ଚାଲିଛି, ତ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ବହୁତ ଭଲ ପାଇବା ମିଳିଛି, ଭଲ ପାଇବା ଲାଗି ଇଏ ଟୋକା ଆଜି ପହଞ୍ଚିଲାଣି। ଇଏ କହୁଛି ବାବା ସେ ସିଲଭର ବଟମ୍ଟା ଆମେ ନେଇକି ଯିବା। ମନେ ରଖନ୍ତୁ, ଏଇଟା ହେଉଛି 2024 ନଭେମ୍ବର। ମୁଁ ଚେଷ୍ଟା କରିବି ମୋ ପାରୁ ପର୍ଯ୍ୟନ୍ତ ଏଇ ଯେଉଁ 5ଟି 6ଟି ଚ୍ୟାନେଲ୍ ଆମ ପାଖରେ ଅଛି, ଆମ ପରିବାର ସଦସ୍ୟ ହେଇକି ଯେଉଁ 5ଟି ଚ୍ୟାନେଲ୍ ଆମର ଅଛି, ଆମେ ସମସ୍ତେ ଚେଷ୍ଟା କରିବୁ, ସମସ୍ତଙ୍କର ଅବଦାନ ରହିବ, ଯୋଗଦାନ ରହିବ, ପରିଶ୍ରମ ରହିବ। ଆସନ୍ତା 2025 ଡିସେମ୍ବର ଲାଷ୍ଟ ସୁଦ୍ଧା ଆମେ ସମସ୍ତେ ଚେଷ୍ଟା କରିବୁ ସମସ୍ତଙ୍କର 100K ହେଇସାରିଥିବ। ୟା ପର ବର୍ଷର ସେଲିବ୍ରେସନ୍ ଗୋଟେ ଗୋଟେ ସିଲଭର ପ୍ଲେ ବଟନ୍ ସବୁ ଚ୍ୟାନେଲ୍ ଥିବ। ସେଗୁଡୁ ପଛକୁ ପକେଇଦିଅ ମାମାଲୋ, ପଳେଇ ଆସ, ନାତ ମାରିଦେବେ। ନା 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 ବନ୍ଧା ହେଇଛନ୍ତି ତ, ସିଏ ଭାବୁନଥିବେ କ'ଣ ଖାଇବାକୁ ଆସିବ। ତ ଘରୁ ଆଗ ହେଇଯାଉଛି। ନାତ ହାତ ମାରିବେନି ତ। ସମସ୍ତେ ବା ପକେଇ ଦିଅ ନହେଲେ। ହଁ ପକେଇ ଦେବା କଥା। ଏଇଠି ଆଉ 3ଟା ଅଛନ୍ତି। ଛୁଆଗୁଡ଼ା ପାଟିରେ ମାମା ଦିଅ। ମା ଥୋଇ ଦିଅ। କୁକୁର ଛୁଆରି ଟପି ନା ଟମି? ଆଉ ଗୋଟେ ଆଗରେ ମାମା ଅନେଇଛି। ସେ କ'ଣ ମୋ ପାଳି କେବେ ଆସିବ? ସେ କୁକୁର ଆରେ ସତରେ କୁକୁର ଅଛି ରେ, ମୁଁ ଆଉ ଦେଖିନି। ଅଲଗା ଲାଗୁଛି ଆଉ ଘାସ ବି ଦଉନି ପଛରେ। ଆରେ ଭାଇ କୁକୁର ଛୁଆ କାମୁଡ଼ିଗଲେ କୁକୁର। ମାମୁଁ ପଛ ଗୋଟେ କୁକୁର ଛୁଆ ପାଦ ତଳେ। ସମସ୍ତେ ଆସିବ। ସବୁ ତ 50 ଅଛି। ତମ ନାଁ କୁହ? ଦୀପକ କୁମାର ସାହୁ। ଦୀପକ କନ୍ତିଆ ଗାଁ। କେତେ ଭଲ ଲାଗେ ସବୁ ଭିଡ଼ିଓ ଦେଖିବା ପାଇଁ? କମେଡି ଭିଡ଼ିଓ କରିବାକୁ ଭଲ ଲାଗେ, ଦେଖିବାକୁ ବି ଭଲ ଲାଗେ। ଆଚ୍ଛା, କ'ଣ ଆଜି ଏକ୍ସପେକ୍ଟେସନ୍ କ'ଣ ଥିଲା? ମୁଁ କହିଦେବା ପାଇଁ ଚାହିଁବି, ଆମେ ହଠାତ୍ ବାଘମାରୀରେ ଟୋଟାଲ୍ ଆମର ଟିମ୍ ଯେଉଁ ଟିମ୍ ଅଛି 5-6ଟି ଆମର ଯେଉଁ ପରିବାର ଅଛି, ଯେମିତି ମାଲମଲ୍ଲି, ଦେଶୀ ଟ୍ୟାଲେଣ୍ଟ, ପୂର୍ଣ୍ଣଚନ୍ଦ୍ର ଇଷ୍ଟିଆ, ରାଜାବାବୁ ଓଡ଼ିଆ, ତା ସହିତ ନନସେନ୍ସ ମଣି, ସାଇ ଶୁଭମ ପ୍ରଡକ୍ସନ୍, ଭୁବନେଶ୍ୱରିଆ କମେଡ଼ି, ସବୁ ଏତେ ମିଳିତ ଆକାରରେ ଗୋଟେ ଆମର ଗୋଟେ ଛୋଟ ମୋଟ କାର୍ଯ୍ୟକ୍ରମଟି ଥିଲା। ସାରିକି ହଠାତ୍ କରିଥିଲୁ, ଦୀପକ ଆମର ଫୋନ୍ କଲେ ଯେ ଭାଇ ଆଉ ଆମ ଗାଁ ପଟେ ଟିକେ ଆସିବେ। କିନ୍ତୁ ଆମେ ଜାଣିନୁ ସେ ଏତେ ଆକାରରେ ସବୁ ଗୁଡ଼ାକ, ମାନେ ସିଏ ଆକ୍ଚୁଆଲି ବହୁତ ଭଲ ପାଆନ୍ତି ଆମ ଭିଡ଼ିଓକୁ, ଆଉ ଖାସ୍ କରି ବାଇହାଟରେ ଆମର ସେ ବହୁତ ଭଲ ପାଆନ୍ତି, କମେଡ଼ି ସବୁବେଳେ ଦେଖନ୍ତି। କିନ୍ତୁ ଆମର ଏତେ ଏକ୍ସପେକ୍ଟେସନ୍ ନଥିଲା ଯେ ସେ ଏତେ ଗୁଡ଼ା ଆକାରରେ ଗୋଟେ
ଖୁସିର ସହକାରେ ଗୋଟେ ଆୟୋଜନ କରିକି ବସିଥିବେ ବୋଲି ହଠାତ୍ ଯେହେତୁ ଦେହ ଟିକେ ଖରାପ ଥିଲା ଆମେ କହିଲି ଆଉ ମୁଁ ଭଣଜାଙ୍କୁ କହିଲି ଭଣଜା ଆମେ ଯିବା ତ ନହେଲେ ରାସ୍ତା ପଟେ ଟିକେ ଦେଖା ହେଇକି ପଳେଇବା କିନ୍ତୁ ଯେତେବେଳେ ଆସିଲେ ଆକ୍ଚୁଆଲି ସେ ମେନ୍ ରୋଡ଼ ଯୋଉଟା ଥିଲେ ମେନ୍ ରୋଡ଼ ପାଖରେ ଆମକୁ ଅପେକ୍ଷା କରିଥିଲେ କିନ୍ତୁ ଦେଖିକି ଆମ ନିଜକୁ ଭଲ ଲାଗିଲା ମୁଁ କହିଲି ନାଇଁ ଚାଲ ଯିବା ତାଙ୍କ ଗାଁକୁ ଯିବା ମାନେ ସିଏ ଅପେକ୍ଷା ତ ନୁହଁ ଦେଖେଇଦେବି ପଛପଟେ ଯୋଉ ବ୍ୟାନରଟା ଲାଗିଛି ସ୍ୱତନ୍ତ୍ର ଯାଇ ଗୋଟେ ବ୍ୟାନର ବନେଇ ଗୋଟେ ବଢିଆ କେକ୍ କେତେ ସୁନ୍ଦର କେକ୍ ତାପରେ ଆପଣଙ୍କର ଯୋଉଟା ଯୋଉ ସ୍ନୋ ସ୍ପ୍ରେ ତାପରେ ଆଉ ଗୋଟେ ସେ ଯୋଉ ସ୍ପ୍ରେ ରଖି ଅପେକ୍ଷା କରିଛନ୍ତି ତ ଆମେ ଆସିଲେ ଆମେ ଭାବିଥିଲୁ ଯେ ରୋଡ ଉପରେ ଟିକେ ଦେଖା ହେଇ 2-4 ମିନିଟ୍ କଥା ହେଇ ଆମେ ପଳେଇ କିନ୍ତୁ ଆମେ ଜାଣିନଥିଲୁ ଯେ କେକ୍ ଫେକ୍ କେତେ ପ୍ରକାର ଆୟୋଜନ ତାପରେ ଆମ ନିଜକୁ କହିଲୁ ନା ମାନେ ଏଇଠୁ ଯୋଉ କୁହନ୍ତି ଗୋଟେ କଳାକାର ପାଇଁ ତାଳି ନହେଲେ ଗାଳି ଚିଠି ଶସ ଦର୍ଶକଙ୍କ ଭଲ ପାଇବା ଯେତେ ଅଧିକ ଥିବ ଗୋଟେ କଳାକାର ସେତେ ଆଗକୁ ଯିବ ଆଉ ଯେତେବେଳେ ଆପଣଙ୍କର ଆପଣ ଦର୍ଶକମାନଙ୍କୁ ଇଗ୍ନୋର କରିଦେବେ ସେବେଠୁ ଆପଣ ଆଉ କେବେ ଆଗକୁ ଯାଇପାରିବେନି ଗୋଟେ କଳାକାର ହିସାବରେ ଏଇଟା ହେଉଛି ମୋ ବ୍ୟକ୍ତିଗତ କଥା ତେଣୁକରି ଗୋଟେ କଳାକାର କୁହାଯାଏ ପବ୍ଲିକ ଫିଗର ମାନେ ଦର୍ଶକମାନଙ୍କ ପାଇଁ ଗୋଟେ କଳାକାର ତେଣୁକରି ସବୁବେଳେ ଦର୍ଶକ ପାଖରେ ପହଞ୍ଚାଇ ଶିଖନ୍ତୁ ଯଦି କେବେ କୋଉଠି ଫ୍ୟାନ୍ ଫଲୋଅର୍ସ ଦେଖା ହେଉଛନ୍ତି ତ ତାଙ୍କ ସହିତ 2-4 ମିନିଟ୍ ମିଶନ୍ତୁ କଥା ହୁଅନ୍ତୁ ଅନ୍ତର ସହକାରେ ଦୀପଦ ମିଠା କଥା ହେଇକି ସେଠି ଯାଆନ୍ତୁ ତାହେଲେ ଜାଣିପାରିବେ ସେ ଖୁସିଟା କ'ଣ ବର୍ତ୍ତମାନ ସିଏ ଯେଉଁ ଖୁସିର ସହକାରେ ଆମକୁ ଅପେକ୍ଷା କରିଥିଲେ ଆମେ ଯଦି ସେ ଆସିପାରିନଥାନ୍ତୁ ତାହେଲେ ତାଙ୍କ ମନଟା ବହୁତ ଦୁଃଖ ହେଇଥାନ୍ତା ସବୁଦିନ ପାଇଁ ତାଙ୍କ ମନ ଭିତରେ ଗୋଟେ କିନ୍ତୁ ରହିଥାନ୍ତା ଯେ ପୂର୍ଣ୍ଣଚନ୍ଦ୍ର ଇଷ୍ଟାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖୁଛି କିନ୍ତୁ ପୂର୍ଣ୍ଣ ଭାଇଙ୍କୁ ମୁଁ ଏତେ ଅପେକ୍ଷା କଲେ ସେ ଆସିକି ମୋତେ ଦେଖା ଟିକେ ହେଇପାରିଲେନି ବା ହେଇପାରେ ତାଙ୍କ ଜାଗାରେ ସିଏ ଯେମିତି ଅଛନ୍ତି ଆମ ଜାଗାରେ ସେମିତି କିନ୍ତୁ ମୁଁ କହିବି ତାଙ୍କ ଜାଗାରେ ସେ ବହୁତ ବଡ଼ ଆଗରେ ଅଛନ୍ତି କାହିଁକି ଆମ ଭିଡ଼ିଓ ଯେ ସେ ଆଜି ଦେଖିନଥାନ୍ତେ ସେଠି ଭଲ ପାଇବା ଦେଇନଥାନ୍ତେ ତାହେଲେ ଆମେ ଏଠି ଟାଣିକି ଆସିନଥାନ୍ତେ ତେଣୁକରି ଦର୍ଶକ ସବୁବେଳେ ଆମ ପାଇଁ ଭଗବାନ ଆଉ ଦୀପଦ ଅଲରେଡ଼ି ଆଗରୁ ଆମ ସହିତ ଜଡ଼ିତ ଆଙ୍କ ଗାଁରେ ଅଲରେଡ଼ି ଆମେ ସବୁବେଳେ ଭିଡ଼ିଓ କରି ଆସୁ ଯେତେବେଳେ ଭିଡ଼ିଓ ସେ ସବୁବେଳେ ଭାଇଟା ଆମ ପାଖରେ ଥାଏ ତ ମୁଁ ଏତିକି କହିବି ଯେ ଭଗବାନ ସବୁବେଳେ ତା ଚଲାପଥ ଖୁସିମିତ କରନ୍ତୁ ତାର ଯାହା ଆଶା ଅଭିଳାଷ ସବୁ ପୂରଣ ହଉ ତା ଜୀବନ ସବୁବେଳେ ଖୁସି ହିଁ ଭଗବାନ ଦେଇଥାନ୍ତୁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ବି ପ୍ରାର୍ଥନା କରିବି ବାକି ଭଣଜା କ'ଣ ଦୀପଦ କୁହ କ'ଣ କହିବି ଏମିତି ତ ମାମାଙ୍କୁ ସମସ୍ତେ ଭଲ ପାଏ ମାମା ତ ଆଜ୍ଞା ସମସ୍ତଙ୍କ ପାଖରେ କହିଲେ ଚଳେ ଛୋଟ ହଉ କି ବଡ଼ ତାଙ୍କ ପାଖରେ କେବେ ଗୋଟେ ଗର୍ବ ମଙ୍କା ନଥାଏ ସମସ୍ତଙ୍କ ସହିତ ଅତି ସହଜରେ ମିଶିଥାନ୍ତି ସେମିତି ଦୀପୁ ଭାଇଙ୍କ ସହିତ ମିଶିଛନ୍ତି ଦୀପୁ ଭାଇଙ୍କ ହୃଦୟରେ ବହୁତ ଭଲ ପାଇବା ମାମା ପ୍ରତି ଅଛି ତ ଯାହା ହଉ ଭାଇଙ୍କର ଭଲ ପାଇବା ଅଛି ବୋଲି ଆଜି ଏତେ ବାଟରେ ଆମେ ଆସି ପହଞ୍ଚିପାରିଛୁ ତେଣୁ ଯାହା ହଉ ବହୁତ ଧନ୍ୟବାଦ ଦେବୁ ଦୀପକ ଭାଇକି ଏମିତି ଭଲ ପାଇବା ମାମା ପ୍ରତି ରହିଥାଏ ସମସ୍ତ ଅଜସ୍ର ଭଲ ପାଇବା ମାମାକୁ ଦିଅନ୍ତୁ ଆଉ ମାମାକୁ ଶୁଭେଚ୍ଛା ଜଣାଇବା ଟିକେ ବୁଝିବେ ମାମୁ ଜନ୍ମଦିନ ଅନ୍ୟ ଶୁଭେଚ୍ଛା ହାପି ବାର୍ଥଡେ ମାମୁ ଯିଏ ଆସିଲା ମୋ ତରଫରୁ ସବୁ ମାମୁ ହେଇଗଲେ ଆଚ୍ଛା ଦୀପକ ମତେ ଏବେ ଆସିଲା ପରେ ଏବେ କେତେ ଖୁସି ଲାଗୁଛି ତମକୁ ଭଲ ଖୁସି ଲାଗୁଛି ନ ଆସିଥିଲେ ମନରେ ନିଶ୍ଚୟ ଦୁଃଖ ହେଇଯାଇଥାନ୍ତା କି ମୁଁ ବି ଘରକୁ ଯଦି ପଳେଇ ଯାଇଥାନ୍ତା ମୁଁ ବି ଶାନ୍ତିରେ ରାତିରେ ଶୋଇପାରିଥାନ୍ତି କାହିଁକିନା ମୁଁ ଗୋଟେ ଏମିତି ଲୋକ ମୁଁ ଟିକେ ମେଳାପି ଲୋକଟେ ଭାରି ମିଶାଣିଆ ଲୋକଟେ ଯଦି ଖୁସିରେ କିଏ ଡାକିଦେଲା ତ ଯାଇକି ସେଇଠି ଗୋଟେ ଗ୍ଲାସ୍ ପାଣି ମନେ କାହିଁକି ଯାଇକି ପିଇ ଦେଇକି ଆସେ ଏଇଟା ହିଁ ମୋର ବଡ଼ ପଡ଼ ଛୋଟ ପଡ଼ ମୁଁ ଜାଣିନି କିନ୍ତୁ ମୁଁ କେବେ ଜୀବନରେ କାହାକୁ ଇଗ୍ନୋର କରିପାରିନି କିନ୍ତୁ ଭାଇଟେ ମୋର ଏତେ ଖୁସିର ସହକାରେ ଯଦି ଅନ୍ତରାତ୍ମାର ଖୁସି ମୋତେ ଡାକିଛି ମୁଁ ଆସିବା ପାଇଁ ବାଧ୍ୟ ହେଲି ଆମେ ଆସିଥିଲୁ ବର୍ତ୍ତମାନ ଏଇଟା ସେ ଭାଇଙ୍କ ଘର ଦୀପକର ଘର ଏଇଟା ଦୀପର ଘର ସାମ୍ନାରେ ଏଠି ବ୍ୟାନର ଲାଗିଛି ପଛଟା ଆପଣମାନେ ଦେଖିପାରିବେ କେକ୍ ତ କଟା ଅଲରେଡ଼ି ଆପଣମାନେ ଦେଖିଲେ ତ ଯାଉ ଏମିତି ସବୁବେଳେ ଦୀପ ଏମିତି ସବୁବେଳେ ଭିଡ଼ିଓ ଦେଖୁଥାଅ ଆମକୁ ଭଲ ପାଇବା ଦେଉଥାଅ ଯେତେବେଳେ ଯାହା ସୁବିଧା ଆସୁଥିଲା ଫୋନ୍ ନମ୍ବର ଅଛି ଫୋନ୍ ବି କରୁଥିବ ହେଲା ଜୟ ଜଗନ୍ନାଥ।